ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଆଜି ଆମେ 10th class board exam ହେଉଥିବା ହିଷ୍ଟ୍ରି ଆଉ ଜୋଗ୍ରାଫି ବା ଇତିହାସ ଆଉ ଭୂଗୋଳରେ 2023, 24 ଆଉ 25ରେ ଆସିଥିବା କ୍ୱେଶ୍ଚନ୍ ସହିତ ଆନ୍ସର୍ ଡିସ୍କସନ୍ କରିବା। 2023ରେ ଆସିଥିବା କ୍ୱେଶ୍ଚନ୍ ପ୍ରଥମେ ଦେଖିବା। ପ୍ରଥମେ କ'ଣ ଇତିହାସ ପାର୍ଟ ଦେଖିବା। ଇତିହାସରେ କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 1, ଭାରତ କେବେ ଓ କେଉଁଠାରେ ଦ୍ୱିତୀୟ ଥର ପାଇଁ ପରମାଣୁ ବୋମାର ପରୀକ୍ଷଣ କରିଥିଲା? କେବେ କରିଥିଲା? ଯେଉଁଟା 1998 ମେ ମାସ 11 ଓ 13 ତାରିଖରେ ରାଜସ୍ଥାନର ପୋଖରାନଠାରେ କ'ଣ ହେଇଥିଲା ନା ପରମାଣୁ ବୋମାର ପରୀକ୍ଷଣ ହୋଇଥିଲା ଦ୍ୱିତୀୟ ଥର ପାଇଁ। କେତେ ମସିହା ନା 1998 ମେ 11 ଆଉ 13 ତାରିଖରେ ରାଜସ୍ଥାନ ପୋଖରାନଠାରେ ହୋଇଥିଲା, ଯେଉଁଟା correct answer option number C. Question number 2, Bharat ତିଆରି ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଯେଉଁଟା correct answer option number A, Aryabhata. Question number 3 ଦେଇଛି କ'ଣ? 31/10/2019 ତାରିଖରେ ଜାମ୍ମୁ ଓ କାଶ୍ମୀର ପୁନର୍ଗଠନ ଆଇନ ଦ୍ୱାରା ଏହା ବିଭାଜିତ ହୋଇ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା? କେତୋଟି କରାଗଲା? ଯେଉଁଟାକି correct answer option number B, 2ଟି। କ୍ୱେଶ୍ଚନ୍ ନମ୍ବର 4, କେଉଁ ଗଡ଼ଜାତର ରାଜା କଟକ ସମ୍ମିଳନୀରେ ମିଶ୍ରଣ ଚୁକ୍ତି ପତ୍ରରେ ସ୍ୱାକ୍ଷର କରିନଥିଲେ? Correct answer option number C, Mayurbhanj. Question number 5, ରାଜା ଓ ରାଜ କର୍ମଚାରୀଙ୍କ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ ଡ୍ୟାସ୍ କୁହାଯାଉଥିଲା। କ'ଣ କୁହାଯାଉଥିଲା? ଯେଉଁଟାକି ରସଦ ବୋଲି କୁହାଯାଉଥିଲା। Correct answer option number B. Question number 6, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି ଡ୍ୟାସ୍ ହେଲା। କେତେ ହେଲା ନା ଯେଉଁଟାକି 91। Correct answer option number C, 91। Question number 7, କେଉଁ ସଫ୍ଟୱେୟାର କମ୍ପାନୀର ଓଡ଼ିଶାରେ ଏପର୍ଯ୍ୟନ୍ତ ଉପସ୍ଥିତି ନାହିଁ? କେଉଁ ସଫ୍ଟୱେୟାର କମ୍ପାନୀ? ଯେଉଁଟାକି Accenture. Correct answer option number C, ଯେଉଁଟାକି ଆକ୍ସେଞ୍ଚର। କ୍ୱେଶ୍ଚନ୍ ନମ୍ବର 8, କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ? ଯେଉଁଟାକି correct answer option number D, କୌଶଲ୍ୟାଗଙ୍ଗ। Question number 9, Utkal ସଂସ୍କୃତି ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? କେବେ ହୋଇଥିଲା? ଯେଉଁଟା correct answer option number B, 2000 ମସିହାରେ। Question number 10, Odisha high school certificate ପରୀକ୍ଷା ପରିଚାଳନା ପାଇଁ 1953 ଏଡୁକେସନ୍ ଆକ୍ଟ ଅନୁସାରେ ଡ୍ୟାସ୍ ଗଠିତ ହୋଇଥିଲା। ଯେଉଁଟା correct answer option number C, Odisha Madhyamik Shiksha Parishad. Question number 11, କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ପାଇଁ ସେଠାକୁ ଏକ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପଠାଯାଇଥିଲା? କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ? ଯେଉଁଟାକି correct answer option number C, Rajiv Gandhi. Rajiv Gandhi ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ସମୟରେ କ'ଣ ହେଇଥିଲା ନା ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ପାଇଁ ସେଠାକୁ ଏକ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପଠାଯାଇଥିଲା। Correct answer option number C. Question number 12, କାଶ୍ମୀରରେ ନିଜକୁ ନା ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ ଡ୍ୟାସ୍ର ସଦସ୍ୟ ହେଲା। କାହାର ନା ଯେଉଁଟାକି SEATO, option number A. Question number 13, 1966 ମସିହାରେ ତାସ୍କେଣ୍ଟ ଶାନ୍ତି ଚୁକ୍ତି କେଉଁ ଦୁଇ ଦେଶ ମଧ୍ୟରେ ହୋଇଥିଲା? କେଉଁ ଦୁଇ ଦେଶ? ଭାରତ ଆଉ Pakistan. Correct answer option number B. Question number 14, Bharat ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ରେଖାକୁ ପୁନଃ ନିର୍ଦ୍ଧାରଣ କରିବା ପାଇଁ 1972 ମସିହାରେ କେଉଁ ରାଜିନାମା କରାଯାଇଥିଲା? କେଉଁ ରାଜିନାମା? ଯେଉଁଟାକି ସିମଲା ରାଜିନାମା। Correct answer option number C. Question number 15, ଇନ୍ଧନ ସଂରକ୍ଷଣ ପାଇଁ କେଉଁ ଯାନକୁ ପ୍ରୋତ୍ସାହନ ଦିଆଯାଇପାରେ? କେଉଁ ଯାନକୁ? ଯେଉଁଟା କରେକ୍ଟ ଆନ୍ସର ଇଲେକ୍ଟ୍ରିକ୍ ଯାନ, option number D. Question number 16, ପ୍ରତିବର୍ଷ ଓଡ଼ିଶାରେ ପ୍ରାୟ ଡ୍ୟାସ୍ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି। କେତେ ଲୋକ ନା 4000 ଲୋକ। Correct answer option number A. କେଉଁଟି ମିଆଁମାରର ରାଜଧାନୀ? ଯେଉଁଟାକି Yangon. Correct answer option number B. Question number 18, କେଉଁ ରାଜ୍ୟ ଉପରେ ଅପରେସନ୍ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? କେଉଁ ରାଜ୍ୟ ଉପରେ? ଯେଉଁଟାକି ହାଇଦ୍ରାବାଦ, Option number B. Question number 19, ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ ଯେଉଁ ବାର୍ଷିକ ପେନ୍ସନ୍ର ବ୍ୟବସ୍ଥା କରାଗଲା, ତାହା କେଉଁ ଭିତ୍ତିରେ ସ୍ଥିରୀକୃତ ହୋଇଥିଲା? କେଉଁ ଭିତ୍ତିରେ? ଯେଉଁଟାକି ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ। Correct answer option number C. Question number 20, 1949 ସୁଦ୍ଧା କେଉଁ ରାଜ୍ୟଗୁଡ଼ିକ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିନଥିଲେ? 1949 ସୁଦ୍ଧା କିଏ, କେଉଁ ରାଜ୍ୟଗୁଡ଼ିକ? ନା କାଶ୍ମୀର, ମହୀଶୂର ଆଉ ଗୋଟେ ହେଲା ହାଇଦ୍ରାବାଦ। Correct answer option number A. Question number 21, ଭାରତକୁ ଏକତ୍ର କରିବାରେ କେଉଁ ବିଶିଷ୍ଟ ବ୍ୟକ୍ତିଙ୍କ ରାଜନୈତିକ ବିଚକ୍ଷଣତା ଓ କୂଟନୈତିକ ପାରଦର୍ଶିତା ଯୋଗୁଁ ତାଙ୍କୁ ଲୌହ ମାନବ ଆଖ୍ୟା ଦିଆଯାଇଛି? କେଉଁ ବିଶିଷ୍ଟ ବ୍ୟକ୍ତି? ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। Correct answer option number A. Question number 22, ଗୋଆକୁ କେବେ 25ତମ ରାଜ୍ୟ ପାହ୍ୟା ପ୍ରଦାନ କରାଗଲା? କେବେ? ନା ଯେଉଁଟାକି 1987 ମସିହାରେ। Correct answer option number D. Question number 23, ଭାରତରେ ବ୍ୟାଙ୍କ ଜାତୀୟକରଣ କେବେ କରାଯାଇଥିଲା? ଯେଉଁଟାକି 1969 ମସିହାରେ। Correct answer option number A. Question number 24, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କିଏ ପ୍ରସ୍ତୁତ କରିଥିଲେ? କିଏ କରିଥିଲେ? ନା P C Mahalanobis. Correct answer option number D. Question number 25, କେଉଁଟି କ୍ଷେପଣାସ୍ତ୍ର ନୁହେଁ? କେଉଁଟା ନୁହେଁ? ଯେଉଁଟାକି Javelin. Correct answer option number D. ଏବେ ଆମେ ଭୂଗୋଳରେ 25ଟି କ୍ୱେଶ୍ଚନ୍ ଦେଖିବା। କେତେ? ନା 2023ରେ ଆସିଥିବା। କ'ଣ କହିଛି? କ୍ୱେଶ୍ଚନ୍ ନମ୍ବର 26, ବେଙ୍ଗାଲୋର କାରଖାନାରେ କୃଷି କ୍ଷେତ୍ରରେ ଉପଯୋଗ ପାଇଁ ନିର୍ମିତ ହୋଇଥିବା ହେଲିକପ୍ଟରର ନାମ କ'ଣ? ନାମ କ'ଣ? ନା ଯେଉଁଟାକି ପୁଷ୍ପକ। Correct answer option number B. Question number 27, dash ଠାରେ ଯାତ୍ରୀବାହୀ ରେଳ ଡବା ତିଆରି କରାଯାଏ? କେଉଁଠାରେ? ଯେଉଁଟାକି ପେରାମ୍ବୁର, ପେରାମ୍ବୁର ଠାରେ, ଯେଉଁଟା correct answer option number C. Question number 28, ଦେଶର ଶିଳ୍ପ ଅଭିବୃଦ୍ଧି ହାରକୁ ଅନୁଧ୍ୟାନ କରିବା ପାଇଁ ଡ୍ୟାସ୍ ଗଠିତ ହୋଇଛି। କ'ଣଟା? ଯେଉଁଟାକି N M C C. N M C C ହେଉଛି ଗଠିତ ହୋଇଛି, ଯେଉଁଟା correct answer option number D. Question number 29, କେଉଁ ପରିବହନ ଘରକୁ ଘର ସେବା ଯୋଗାଇଥାଏ? କେଉଁ ପରିବହନ? ଯେଉଁଟାକି ସଡ଼କ ପଥ। Correct answer option number A ହେଉଛି କରେକ୍ଟ ଆନ୍ସର୍। କ'ଣ? ନା ସଡ଼କ ପଥ। ପାଇପ୍ ଲାଇନ୍ ବି ହେଇପାରେ, କିନ୍ତୁ ବେଶୀ ହେଉଛି କ'ଣ? ନା ସଡ଼କ ପଥ। ସେ ପଚାରିଛି କ'ଣ? ନା କେଉଁ ପରିବହନ ଘରକୁ ଘର ସେବା ଯୋଗାଇଥାଏ? ନା ପାଇପ୍ ଲାଇନ୍ ବି ଯୋଗାଇଥାଏ, ତା ସହିତ ସଡ଼କ ପଥ ବି ଯୋଗାଇଥାଏ। ତାହେଲେ କରେକ୍ଟ ଆନ୍ସର୍ କ'ଣ? ନା ସଡ଼କ ପଥ। କ୍ୱେଶ୍ଚନ୍ ନମ୍ବର 30, ଡ୍ୟାସ୍ ଭାରତର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ଅଟେ। କେଉଁଟା? ନା ବନ୍ଦେ ଭାରତ ଏକ୍ସପ୍ରେସ୍, ଯେଉଁଟାକି 18। Correct answer option number C. Question number 31, କେଉଁ ପରିବହନଟି ସବୁଠାରୁ ଶସ୍ତା ଅଟେ? କେଉଁ ପରିବହନଟା? ଯେଉଁଟାକି ଜଳପଥ। ଜଳପଥ ପରିବହନଟି କ'ଣ? ନା ସବୁଠାରୁ ଶସ୍ତା ଅଟେ। Correct answer option number A. Question number 32, ଭାରତରେ ସବୁଠାରୁ ଅଧିକ ସଂଖ୍ୟାରେ ସମ୍ବାଦପତ୍ର ଡ୍ୟାସ୍ ଭାଷାରେ ପ୍ରକାଶ ପାଇଥାଏ। କେଉଁ ଭାଷାରେ? କରେକ୍ଟ ଆନ୍ସର୍ ଯେଉଁଟାକି Hindi, option number B. Question number 33, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ମୁଖ୍ୟ ଆମଦାନୀ ଦ୍ରବ୍ୟ ଅଟେ? କେଉଁଟା? ଯେଉଁଟାକି petroleum. Correct answer option number A. Question number 34, ଭାରତରେ ଡ୍ୟାସ୍ ମସିହାରେ ରେଳ ଚଳାଚଳର ଶୁଭାରମ୍ଭ ହୋଇଥିଲା। କେଉଁ ମସିହାରେ? ନା 1853 ମସିହାରେ। Correct answer option number A. Question number 35, Maruti ଉଦ୍ୟୋଗ କେଉଁ ପ୍ରକାର ଶିଳ୍ପ? କେଉଁ ପ୍ରକାର? ଯେଉଁଟାକି ଯୌଥ ପ୍ରକାର ଶିଳ୍ପ। Correct answer option number A. Question number 36, ଗ୍ରାମାଞ୍ଚଳରେ ଜଣେ ଲୋକର ଦୈନିକ କେତେ ପରିମାଣର ଖାଦ୍ୟସାର ଆବଶ୍ୟକ ହୋଇଥାଏ? କେତେ ପରିମାଣରେ? ଯେଉଁଟାକି 2400। Correct answer option number D. Question number 37, ଆବଶ୍ୟକତା ଠାରୁ ଅଧିକ ଶ୍ରମିକ ନିୟୋଜନକୁ ଡ୍ୟାସ୍ ବେକାରୀ କୁହାଯାଏ। କେଉଁ ବେକାରୀ କୁହାଯାଏ? ଯେଉଁଟାକି ପ୍ରଚ୍ଛନ୍ନ। Option number B. Correct answer option number B, ଯେଉଁଟାକି ପ୍ରଚ୍ଛନ୍ନ ବେକାରୀ ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 38, ନିମ୍ନଲିଖିତ କେଉଁଟି ବେକାରୀ ଦୂରୀକରଣ କାର୍ଯ୍ୟକ୍ରମ ନୁହେଁ? କେଉଁଟା ନୁହଁ? ଯେଉଁଟାକି N A B A R D. N A B R D ହେଉଛି ଗୋଟେ ବେକାରୀ ଦୂରୀକରଣ କାର୍ଯ୍ୟକ୍ରମ ନୁହେଁ। Correct answer option number D. Question number 39, କେଉଁଟି ଉତ୍ପାଦନର ନିୟାମକ ନୁହେଁ? କେଉଁଟା ନୁହଁ? ନା ଉଦ୍ଭିଦ, ଯେଉଁଟା correct answer option number A. Question number 40, dash ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ ପ୍ରଚଳିତ କରିଥିଲେ। କିଏ କରିଥିଲେ? ଯେଉଁଟାକି ରିଚାର୍ଡ କାଣ୍ଟିଲନ୍। ରିଚାର୍ଡ କାଣ୍ଟିଲନ୍ କ'ଣ କରିଥିଲେ ନା ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ ପ୍ରଚଳିତ କରିଥିଲେ। କ୍ୱେଶ୍ଚନ୍ ନମ୍ବର 41, ନିମ୍ନଲିଖିତ ମଧ୍ୟରୁ କେଉଁଟି ଔଦ୍ୟୋଗିକ ବିକାଶ କାର୍ଯ୍ୟକ୍ରମ? କେଉଁଟା? ଯେଉଁଟାକି option number A, EDP। Question number 42, କେବେ ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଜନାର ଶୁଭାରମ୍ଭ ହୋଇଥିଲା? କେବେ ହେଇଥିଲା ନା 2017 ମସିହାରେ। Correct answer option number A। Question number 43, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହେଉଛି? କେଉଁ ରାଜ୍ୟରେ? ଯେଉଁଟାକି ପଞ୍ଜାବ। Correct answer option number B। Question number 44, ଝାଡ଼ଖଣ୍ଡରେ ସ୍ଥାନାନ୍ତରିତ କୃଷିକୁ ଡେସ୍ କୁହାଯାଏ। କ'ଣ ବୋଲି କୁହାଯାଏ? ଯେଉଁଟାକି correct answer option number D, Kurwa. Kurwa ବୋଲି କୁହାଯାଏ। ଝାଡ଼ଖଣ୍ଡର ସ୍ଥାନାନ୍ତରିତ କୃଷିକୁ କ'ଣ ବୋଲି କୁହାଯାଏ ନା କୁରୁଆ ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 45, କେଉଁ ରାଜ୍ୟରେ ଅଧିକ କଦଳୀ ଉତ୍ପାଦନ କରାଯାଇଥାଏ? କେଉଁ ରାଜ୍ୟରେ? ଯେଉଁଟାକି ଆନ୍ଧ୍ରପ୍ରଦେଶ। Correct answer option number A, ଆନ୍ଧ୍ରପ୍ରଦେଶରେ। କ୍ୱେଶ୍ଚନ୍ ନମ୍ବର 46, ଡେସ୍ ଏକ ପର୍ଯ୍ୟାୟକ୍ରମିକ ଫସଲ ଅଟେ। କେଉଁଟା? ଯେଉଁଟାକି ମୁଗ। Correct answer option number A। Question number 47, ଚାହା ଚାଷ ଡେସ୍ କୃଷିର ଏକ ଉଦାହରଣ ଅଟେ। ଯେଉଁଟାକି ରୋପଣ କୃଷି। Correct answer option number C। Question number 48, Vinoba ଭାବେଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଭୂଦାନ ଗ୍ରାମଦାନ ଆନ୍ଦୋଳନକୁ ଡେସ୍ ବିପ୍ଳବ ବୋଲି କୁହାଯାଏ। କେଉଁ ବିପ୍ଳବ ବୋଲି କୁହାଯାଏ? ଯେଉଁଟାକି ରକ୍ତପାତ ବିହୀନ ବିପ୍ଳବ ବୋଲି କୁହାଯାଏ। Correct answer option number C। Question number 49, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଳ୍ପାୟନ ପାଇଁ ସ୍ଥାନ ନିରୂପଣର ପ୍ରକ୍ରିୟା ଅଟେ? କେଉଁଟା? କଞ୍ଚାମାଲ, ଜମି, ବଜାର, ଉପରୋକ୍ତ ସମସ୍ତ। ଯେଉଁଟାକି ସେ କ'ଣ ପଚାରିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟା ଶିଳ୍ପାୟନ ପାଇଁ ସ୍ଥାନ ନିରୂପଣର ପ୍ରକ୍ରିୟା ଅଟେ? କେଉଁଟା ନା ଏଇସବୁ। ତାହେଲେ ଉପରୋକ୍ତ ସମସ୍ତ। Correct answer option number D। Question number 50, କେଉଁଟି ଏକ ଖାଉଟି ଶିଳ୍ପ ଅଟେ? କେଉଁଟା? ଯେଉଁଟାକି correct answer option number A, radio। Question number 1, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। ଏହା କିଏ କହିଥିଲେ? କରେକ୍ଟ ଆନ୍ସର ଆବ୍ରାହାମ ଲିଙ୍କନ, ଯେଉଁଟାକି option number A। Question number 2, ଭାରତରେ ମତଦାନ କରିବାର ସର୍ବନିମ୍ନ ବୟସ କେତେ? କେତେ ବୟସ? ଯେଉଁଟାକି 18 ବର୍ଷ। Correct answer option number D। Question number 3, driving licence ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ କେତେ? କେତେ ବର୍ଷ? ଯେଉଁଟାକି 18 ବର୍ଷ। Correct answer option number C। Question number 4, 1954 ମସିହାରେ ଭାରତ ଓ ଚୀନ ମଧ୍ୟରେ କେଉଁ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? କେଉଁ ଚୁକ୍ତି? ଯେଉଁଟାକି ପଞ୍ଚଶୀଳ ଚୁକ୍ତି। Correct answer option number B। Question number 5, କେଉଁ ମସିହାରେ ସୋଭିଏତ ରୁଷିଆର ବିଲୟ ଘଟିଥିଲା? କେଉଁ ମସିହାରେ? ଯେଉଁଟାକି 1991 ମସିହାରେ। Correct answer option number B। Question number 6, ସ୍ୱାଧୀନତା ବେଳକୁ ଓଡ଼ିଶାରେ ନିମ୍ନୋକ୍ତ କେଉଁ ବିଶ୍ୱବିଦ୍ୟାଳୟଟି ଅବସ୍ଥିତ ଥିଲା? କେଉଁ ବିଶ୍ୱବିଦ୍ୟାଳୟଟି? ଯେଉଁଟାକି ଉତ୍କଳ ବିଶ୍ୱବିଦ୍ୟାଳୟ। Correct answer option number B। Question number 7, ଓଡ଼ିଶାରେ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ? ଯେଉଁଟାକି କଟକ। Correct answer option number C। Question number 8, ଜାତୀୟ ଆଲୁମିନିୟମ କମ୍ପାନୀ କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ? ଯେଉଁଟାକି ଅନୁଗୋଳ। Correct answer option number A। Question number 9, ଭାରତର ରେଳପଥ କେଉଁ ମସିହାରେ ଆରମ୍ଭ ହୋଇଥିଲା? କେଉଁ ମସିହାରେ? ଯେଉଁଟାକି 1853 ମସିହାରେ। କେଉଁଟା ନା correct answer option number A। Question number 10, ମାଡ୍ରାସର ତେଲୁଗୁ ଭାଷାଭାଷୀ ଅଞ୍ଚଳକୁ ନେଇ କେଉଁ ରାଜ୍ୟ ଗଠନ କରାଯାଇଥିଲା? କେଉଁ ରାଜ୍ୟ ଗଠନ କରାଯାଇଥିଲା? କରେକ୍ଟ ଆନ୍ସର ଯେଉଁଟାକି ଆନ୍ଧ୍ରପ୍ରଦେଶ, option number C। Question number 11, କିଏ ଉତ୍କଳ ଦୀପିକାର ସମ୍ପାଦକ ଥିଲେ? କିଏ ଥିଲେ? ଯେଉଁଟାକି ଗୌରୀଶଙ୍କର ରାୟ। Correct answer option number A। Question number 12, Utkal ସମ୍ମିଳନୀର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କେଉଁଠାରେ ହୋଇଥିଲା? ଯେଉଁଟାକି କଟକ। Correct answer option number B। Question number 13, Philip Duff committee କେବେ ଗଠନ ହୋଇଥିଲା? କେବେ ହୋଇଥିଲା? ଯେଉଁଟାକି 1924 ମସିହାରେ। Correct answer option number C। Question number 14, ସ୍ୱତନ୍ତ୍ର ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? କିଏ ଥିଲେ? ଯେଉଁଟାକି Sir John Austin Hubback. Correct answer option number A. Question number 15, କାହାକୁ ଭାରତର ବିସ୍ମାର୍କ ବୋଲି କୁହାଯାଏ? କାହାକୁ କୁହାଯାଏ? ଯେଉଁଟାକି Vallabh Bhai Patel. Correct answer option number C. Question number 16, କ ଶ୍ରେଣୀଭୁକ୍ତ ଗଡ଼ଜାତ ଗୁଡ଼ିକର ସଂଖ୍ୟା କେତେ ଥିଲା? କେତେ ଥିଲା? ଯେଉଁଟାକି 11। Correct answer option number A. Question number 17, 1947 ମସିହା ପରେ ଗୋଆରେ କେଉଁମାନେ ଶାସନ କରୁଥିଲେ? କେଉଁମାନେ? ଯେଉଁଟାକି ପର୍ତ୍ତୁଗିଜ ମାନେ। Correct answer option number B. Question number 18, କେବେ ଯୋଜନା ଆୟୋଗ ଗଠନ କରାଯାଇଥିଲା? କେବେ କରାଯାଇଥିଲା? ଯେଉଁଟାକି 1950 ମସିହାରେ, option number D. Question number 19, ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? କିଏ ଥିଲେ? ଯେଉଁଟାକି Homi Jehangir Bhabha. Correct answer option number B. Question number 20, anganwadi କେନ୍ଦ୍ର କହିଲେ କ'ଣ ବୁଝ? କ'ଣ ବୁଝ? ଯେଉଁଟାକି ଶିଶୁମାନଙ୍କର ଶିକ୍ଷା କେନ୍ଦ୍ର। Correct answer option number C. Question number 21, Jallianwala Bagh କେଉଁଠାରେ ଅବସ୍ଥିତ? କେଉଁଠାରେ ଅବସ୍ଥିତ? ଯେଉଁଟାକି Amritsar. Correct answer option number C. Question number 22, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? କିଏ ଥିଲେ? ଯେଉଁଟାକି Gopabandhu Das. Correct answer option number B. Question number 23, ଜାତୀୟ କଂଗ୍ରେସର ମାଡ୍ରାସ ଅଧିବେଶନରେ ସାଇମନ୍ କମିଶନକୁ ବର୍ଜନ କରିବା ପାଇଁ କାହିଁକି ସ୍ଥିର କରାଗଲା? କାହିଁକି କରାଗଲା? ଏଥିରେ ଥିବା 7 ଜଣ ସଦସ୍ୟଙ୍କ ମଧ୍ୟରେ କେହି ଭାରତୀୟ ନଥିଲେ। Correct answer option number D. Question number 24, କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କଲେ? କେଉଁ ମସିହାରେ କଲେ? ଯେଉଁଟାକି 1940 ମସିହାରେ। Correct answer option number B. Question number 25, Subhash Bose କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? କେଉଁଠାରେ? ଯେଉଁଟାକି Singapore. Correct answer option number C. Question number 26, କେଉଁ ଜଳପଥ ଦେଇ ଦକ୍ଷିଣ ଆମେରିକୀୟ ଦେଶ ସମୂହ ସହ ବାଣିଜ୍ୟ କାରବାର ହୁଏ? କେଉଁ ଜଳପଥ ଦେଇ? ଯେଉଁଟାକି ଉତ୍ତମାସ ଅନ୍ତରୀପ। Correct answer option number C. Question number 27, କୋଲକାତାରେ କେଉଁ ରେଳପଥ ଦ୍ୱୟର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? କେଉଁ ରେଳପଥ ଦ୍ୱୟର? ଯେଉଁଟାକି ପୂର୍ବ ରେଳପଥ ଓ ଦକ୍ଷିଣ ପୂର୍ବ ରେଳପଥ। Correct answer option number A. Question number 28, କେଉଁ ପ୍ରକାର ବନ୍ୟା ଯୋଗୁଁ ବ୍ୟାପକ ଧନଜୀବନ ହାନି ଘଟିଥାଏ? କେଉଁ ପ୍ରକାର ବନ୍ୟା ଯୋଗୁଁ? ଯେଉଁଟାକି ଆକସ୍ମିକ ବନ୍ୟା। Correct answer option number C. Question number 29, କ୍ରାନ୍ତିମଣ୍ଡଳୀୟ ବାତ୍ୟା ଯୋଗୁଁ ନିମ୍ନୋକ୍ତ କେଉଁ ଅଞ୍ଚଳରେ ବ୍ୟାପକ ଧନଜୀବନ ପ୍ରଭାବିତ ହୋଇଥାଏ? କେଉଁ ଅଞ୍ଚଳରେ? ଯେଉଁଟାକି ଉପକୂଳ ଅଞ୍ଚଳରେ। Correct answer option number A. Question number 30, କେଉଁଠାରେ ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? କେଉଁଠାରେ ବିଶ୍ୱ ବାଣିଜ୍ୟ ସଂଗଠନ ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? କେଉଁଠାରେ ନା ଯେଉଁଟାକି Geneva. Correct answer option number B. Question number 31, କେଉଁଟି ସାଧାରଣ ବଣ୍ଟନ ବ୍ୟବସ୍ଥାର ଅନ୍ତର୍ଗତ ନୁହେଁ? କେଉଁଟା ନୁହଁ? ଯେଉଁଟାକି ଆଳୁ। Correct answer option number B. Question number 32, ପ୍ରଥମ ଖାଉଟି ସୁରକ୍ଷା ଆନ୍ଦୋଳନ କେଉଁଠାରେ ଆରମ୍ଭ ହୋଇଥିଲା? ଯେଉଁଟାକି ଯୁକ୍ତରାଷ୍ଟ୍ର America. Correct answer option number C. ସେମିତି କ୍ୱେଶ୍ଚନ୍ ନମ୍ବର 33, ଭାରତରେ ନିମ୍ନୋକ୍ତ କେଉଁ ରାଜ୍ୟରେ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକ ସଂଖ୍ୟା ସବୁଠାରୁ କମ୍? କେଉଁଠାରେ? ଯେଉଁଟାକି Gujarat. Correct answer option number D. Question number 34, ଶିଳ୍ପୋନ୍ନତ ଦେଶମାନଙ୍କରେ କେଉଁ ପ୍ରକାର ବେକାରୀ ଦେଖାଯାନ୍ତି? କେଉଁ ପ୍ରକାର ଦେଖାଯାନ୍ତି? ଯେଉଁଟାକି ସଂଘାତଜନିତ ବେକାରୀ। Correct answer option number C. କ'ଣ ନା ସଂଘାତଜନିତ ବେକାରୀ। କ୍ୱେଶ୍ଚନ୍ ନମ୍ବର 35, ଉଦ୍ୟୋଗ ବିକାଶ ପାଇଁ କେଉଁ ଅର୍ଥନୀତି ଅନୁକୂଳ ଅଟେ? କେଉଁ ଅର୍ଥନୀତିଟା? ଯେଉଁଟାକି ପୁଞ୍ଜିବାଦୀ। Correct answer option number A. Question number 36, ପଚାରିଛି କ'ଣ ନା ଭାରତରେ ଅରଣ୍ୟ ଭୂମିର ଆୟତନ ବୃଦ୍ଧି ପାଇଁ କେଉଁ ପଦକ୍ଷେପ ଗ୍ରହଣ କରାଯାଇଛି? କେଉଁ ପଦକ୍ଷେପ? ଯେଉଁଟାକି ଜଳଛାୟା ନିର୍ମାଣ। Correct answer option number A. Question number 37, ବିକଶିତ ସମ୍ବଳ ସହ ଜଳ ବିଦ୍ୟୁତ ଶକ୍ତି, ସେମିତି ସଂରକ୍ଷିତ ସମ୍ବଳ ସହିତ କେଉଁଟା? ଯେଉଁଟାକି ପ୍ରବାହିତ ଜଳ। Correct answer option number C. Question number 38, କେଉଁ ମୃତ୍ତିକାରେ ବୃଷ୍ଟିଜଳ ପ୍ରକ୍ଷାଳନ ଅଧିକ ହୋଇଥାଏ? କେଉଁ ମୃତ୍ତିକାରେ? ଯେଉଁଟାକି ଲାଟେରାଇଟ୍ ମୃତ୍ତିକା। Correct answer option number D. Question number 39, boreal ଉଦ୍ଭିଦ ଭାରତର କେଉଁ ଅଞ୍ଚଳରେ ଦେଖାଯାଏ? କେଉଁ ଅଞ୍ଚଳରେ? ଯେଉଁଟାକି ହିମାଳୟ ଅଞ୍ଚଳରେ ଦେଖାଯାଏ। Correct answer option number A. Question number 40, ନିମ୍ନଲିଖିତ କେଉଁଟି ରାଜସ୍ଥାନରେ ଅବସ୍ଥିତ ଏକ ବ୍ୟାଘ୍ର ପ୍ରକଳ୍ପ ଅଟେ? କେଉଁଟା? ଯେଉଁଟାକି ରଣଥାମ୍ବୋର। Correct answer option number C. କ'ଣ ନା ରଣଥାମ୍ବୋର। କ୍ୱେଶ୍ଚନ୍ ନମ୍ବର 41, ନିମ୍ନୋକ୍ତ କେଉଁଟି ଭାରତର ପ୍ରଥମ ବହୁମୁଖୀ ନଦୀବନ୍ଧ ଯୋଜନା? କେଉଁଟା? ଯେଉଁଟାକି ଦାମୋଦର ନଦୀ ଉପତ୍ୟକା। Correct answer option number A. Question number 42, ଭାରତର କେଉଁ ରାଜ୍ୟରେ କୋୟନା ବହୁମୁଖୀ ନଦୀବନ୍ଧ ଯୋଜନା ଅବସ୍ଥିତ? କେଉଁ ରାଜ୍ୟରେ? ଯେଉଁଟାକି ମହାରାଷ୍ଟ୍ର। Correct answer option number C. Question number 43, ଖଣିଜ ଦ୍ରବ୍ୟ ଓ ତାହାର ଉତ୍ପାଦନ ସ୍ଥାନ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ସଂଯୋଗଟି ଠିକ୍ ନୁହଁ? କେଉଁଟା ଠିକ୍ ନୁହଁ? ଯେଉଁଟାକି କେଉଁଟା ନା କୋସମ୍ବା ସହିତ ଖଣିଜ ତୈଳ। Correct answer option number D. Question number 44, ଦରମୁଖ ମାଙ୍ଗାଲୋର ବନ୍ଦର ପାଇପଲାଇନ୍ ସାହାଯ୍ୟରେ କେଉଁ ଖଣିଜ ପଦାର୍ଥ ପରିବହନ କରାଯାଇଥାଏ? କେଉଁ ଖଣିଜ ପଦାର୍ଥ? ଯେଉଁଟାକି petroleum. Correct answer option number D. Question number 45, Narora ସହ ନାରୋରାଟା କେଉଁଟା ନା ଉତ୍ତରପ୍ରଦେଶରେ, ସେମିତି କୁଦାଙ୍କୁଲମଟା କେଉଁଠି? ଯେଉଁଟାକି ତାମିଲନାଡ଼ୁ। Correct answer option number B. Question number 46, ସମୁଦ୍ରର କେଉଁ ଅଂଶରେ ଖଣିଜ ତୈଳ ଗଚ୍ଛିତ ଥିବାର ଦେଖାଯାଏ? କେଉଁ ଅଂଶରେ? ଯେଉଁଟାକି ମହୀସୁପାନ। Correct answer option number A. Question number 47, ଝାଡ଼ଖଣ୍ଡରେ କରାଯାଉଥିବା ସ୍ଥାନାନ୍ତରିତ କୃଷିକୁ କ'ଣ ବୋଲି କୁହାଯାଏ? କ'ଣ କୁହାଯାଏ? ଯେଉଁଟାକି କୁରୁଆ ବୋଲି କୁହାଯାଏ। Correct answer option number D. Question number 48, Oil India ନିମ୍ନୋକ୍ତ କେଉଁ ଧରଣର ଶିଳ୍ପ ଅଟେ? କେଉଁ ଧରଣର? ଯେଉଁଟାକି ଯୌଥ ଶିଳ୍ପ। Correct answer option number C. Question number 49, କାଗଜ ଶିଳ୍ପ ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? କେଉଁଟା? ଯେଉଁଟାକି କେରଳ ଆଉ ପୁଲାମୁର। Correct answer option number C. Question number 50, କେଉଁ କୃତ୍ରିମ ତନ୍ତୁ ଖଣିଜ ତୈଳରୁ ପ୍ରସ୍ତୁତ କରାଯାଏ? କେଉଁ କୃତ୍ରିମ ତନ୍ତୁଟା? ଯେଉଁଟାକି polyester. Correct answer option number D. ଏବେ ଆମେ ଦେଖିବା 2025ରେ ଆସିଥିବା ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବର 1, ନିମ୍ନ ରାଜ୍ୟମାନଙ୍କ ମଧ୍ୟରୁ କେଉଁ ରାଜ୍ୟମାନଙ୍କରେ ବିଧାନ ପରିଷଦ ରହିଛି? କେଉଁ ରାଜ୍ୟମାନଙ୍କରେ? ଯେଉଁଟାକି ବିହାର, କର୍ଣ୍ଣାଟକ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଆଉ ଆନ୍ଧ୍ରପ୍ରଦେଶରେ ରହିଛି। ଯେଉଁଟା correct answer option number B. Question number 2, ଭାରତର ନିମ୍ନୋକ୍ତ କେଉଁ ପଦ ପାଇଁ ପରୋକ୍ଷ ନିର୍ବାଚନ କରାଯାଏ? କେଉଁ ପଦ ପାଇଁ? ଯେଉଁଟାକି ରାଜ୍ୟ ବିଧାନ ପରିଷଦର ସଦସ୍ୟ। Correct answer option number D. ସେ ପଚାରିଛି କ'ଣ? କେଉଁ ପଦ ପାଇଁ ପରୋକ୍ଷ ନିର୍ବାଚନ କରାଯାଏ? ରାଜ୍ୟ ବିଧାନ ପରିଷଦ ସଦସ୍ୟ ପାଇଁ ପରୋକ୍ଷ ନିର୍ବାଚନ କରାଯାଏ। କ୍ୱେଶ୍ଚନ୍ ନମ୍ବର 3, ଓଡ଼ିଶା ଗୁଡ଼ ସମରିଟାନ୍ ନୀତି ଅନୁଯାୟୀ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ପହଞ୍ଚାଇଲେ କେତେ ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ବ୍ୟବସ୍ଥା ଅଛି? କେତେ ନା 2000। Correct answer option number C. Question number 4, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶୀତଳ ଯୁଦ୍ଧ ସମୟରେ ଭାରତ କେଉଁ ନିର୍ଦ୍ଦିଷ୍ଟ ଦେଶକୁ ସମର୍ଥନ କରିଥିଲା? କେଉଁ ନିର୍ଦ୍ଦିଷ୍ଟ ଦେଶକୁ? ଯେଉଁଟାକି Soviet Russia. Correct answer option number C. Question number 5, Sri Lanka ଜନ ସମୁଦାୟର କେତେ ଶତାଂଶ ଲୋକ ବୌଦ୍ଧ ଧର୍ମରେ ବିଶ୍ୱାସ କରନ୍ତି? କେତେ ଶତାଂଶ ଲୋକ? ଯେଉଁଟାକି 64 ଶତାଂଶ ଲୋକ କ'ଣ କରନ୍ତି ନା ବୌଦ୍ଧ ଧର୍ମରେ ବିଶ୍ୱାସ କରନ୍ତି। Correct answer option number A. Question number 6, ଆୟତନ ଦୃଷ୍ଟିରୁ କେଉଁ ଗଡ଼ଜାତ କ ଶ୍ରେଣୀଭୁକ୍ତ ନୁହଁ? କେଉଁଟା ନୁହଁ? ଯେଉଁଟାକି ଦଶପଲ୍ଲା। Correct answer option number B ନା ଡି। କ୍ୱେଶ୍ଚନ୍ ନମ୍ବର 7, କେଉଁ ମସିହାରୁ ଗୋଆରେ ପର୍ତ୍ତୁଗୀଜମାନଙ୍କ ଶାସନ ଆରମ୍ଭ ହେଲା? କେଉଁ ମସିହାରୁ? ଯେଉଁଟାକି 1540 ମସିହାରୁ ଗୋଆରେ ପର୍ତ୍ତୁଗୀଜମାନଙ୍କ ଶାସନ ଆରମ୍ଭ ହେଲା। Correct answer option number B. Question number 8, ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ଅବଧି କ'ଣ ଥିଲା? କ'ଣ ଥିଲା? ଯେଉଁଟାକି 1961ରୁ 1966 ଥିଲା। ସେ ପଚାରିଛି କ'ଣ ନା ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ଅବଧି କେତେ ଥିଲା, ମାନେ କ'ଣ ଥିଲା ନା 1961ରୁ 1966 ଥିଲା। Correct answer option number C. Question number 9, ଭାରତରେ ପ୍ରଥମ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ କେଉଁଠାରେ ଶୁଭାରମ୍ଭ କରାଯାଇଥିଲା? କେଉଁଠାରେ କରାଯାଇଥିଲା? ଯେଉଁଟାକି Kharagpur, option number A. Question number 10, ଶିଶୁମାନଙ୍କ ସୁରକ୍ଷା ଓ ବିକାଶ ପାଇଁ ସରକାର କି କି ପଦକ୍ଷେପ ନେଇଛନ୍ତି? କି କି ପଦକ୍ଷେପ ନେଇଛନ୍ତି? ଶିଶୁ ଶ୍ରମିକ ପ୍ରଥାକୁ ଉଚ୍ଛେଦ କରାଯାଇଛି, ନା ଗ୍ରାମାଞ୍ଚଳ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା, ନା ମଧ୍ୟାହ୍ନ ଭୋଜନ ଯୋଜନା, ନା ଜନନୀ ସୁରକ୍ଷା ଯୋଜନା? କେଉଁଟା? ଯେଉଁଟାକି ଏଥିରେ ସବୁ ଶିଶୁ ଶ୍ରମିକ ପ୍ରଥାକୁ ଉଚ୍ଛେଦ କରାଯାଇଛି, ଗ୍ରାମାଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ପ୍ରତିଷ୍ଠା କରାଯାଇଛି, ମଧ୍ୟାହ୍ନ ଭୋଜନ ଯୋଜନା ବି କରାଯାଇଛି, ଜନନୀ ସୁରକ୍ଷା ଯୋଜନା ବି କରାଯାଇଛି। ତାହେଲେ correct answer option number D. ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 11, ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କେବେ ଇଂଲଣ୍ଡ ଯାତ୍ରା କରିଥିଲେ? କେବେ କରିଥିଲେ? ଯେଉଁଟାକି ଅକ୍ଟୋବର 1888 ମସିହାରେ। ଅକ୍ଟୋବର 1888 ମସିହାରେ କ'ଣ କରିଥିଲେ? ଯେଉଁ ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କେଉଁଠି ଯାଇଥିଲେ ନା ଇଂଲଣ୍ଡ ଯାତ୍ରା କରିଥିଲେ। Correct answer option number B. Question number 12, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? କିଏ ଥିଲେ? ଯେଉଁଟାକି ମୌଲାନା ଅବୁଲ କାଲାମ। ମୌଲାନା ଅବୁଲ କାଲାମ କ'ଣ ଥିଲେ ନା ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ। କିଏ, କେଉଁଠି ନା ଭାରତର। Correct answer option number A. Question number 13, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଅଧ୍ୟକ୍ଷତା କରିଥିଲେ? କିଏ କରିଥିଲେ? ଯେଉଁଟାକି ରାମସେ ମ୍ୟାକଡୋନାଲ୍ଡ। ମ୍ୟାକଡୋନାଲ୍ଡ କ'ଣ, ରାମସେ ମ୍ୟାକଡୋନାଲ୍ଡ କ'ଣ କରିଥିଲେ ନା ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଅଧ୍ୟକ୍ଷତା କରିଥିଲେ। Correct answer option number D. Question number 14, Bharat Chhad ଆନ୍ଦୋଳନର ପ୍ରଭାବରେ ପୁରୀ ଜିଲ୍ଲାର ନିମାପଡ଼ାଠାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ନାମ କ'ଣ? କ'ଣ ନା Lakshman Nayak. Correct answer option number B. Question number 15, Netaji Subhash Chandra Bose କେଉଁ କଲେଜରୁ ଦର୍ଶନ ଶାସ୍ତ୍ର ସମ୍ମାନରେ ପ୍ରଥମ ଶ୍ରେଣୀରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ? କେଉଁ କଲେଜରୁ? ଯେଉଁଟାକି ସ୍କଟିଶ ଚର୍ଚ୍ଚ କଲେଜ। କ'ଣ କହିଛି ନା ସ୍କଟିଶ ଚର୍ଚ୍ଚ କଲେଜରୁ ସେ କ'ଣ କରିଥିଲେ ନା ଦର୍ଶନ ଶାସ୍ତ୍ର ସମ୍ମାନରେ ପ୍ରଥମ ଶ୍ରେଣୀର ସ୍ନାତକ ଡିଗ୍ରୀ ହାସଲ କରିଥିଲେ। Correct answer option number A. Question number 16, Gourishankar ରାୟଙ୍କ ସମ୍ପାଦନାରେ କ'ଣ କେଉଁ ସମ୍ବାଦପତ୍ର ପ୍ରକାଶିତ ହୋଇ ଉତ୍କଳୀୟ ଭାବକୁ ଜାଗ୍ରତ କରିଥିଲା? କେଉଁ ସମ୍ବାଦପତ୍ର? ଯେଉଁଟାକି Utkal Dipika. Correct answer option number B. ସେମିତି ଉତ୍କଳ ଦୀପିକାର ତାର ସମ୍ପାଦକ କିଏ ଥିଲେ ନା ଗୌରୀଶଙ୍କର ରାୟ। ବୁଝିପାରିଲ? କ୍ୱେଶ୍ଚନ୍ ନମ୍ବର 17, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ କେବେ ଓ କେଉଁଠାରେ ଅନୁଷ୍ଠିତ ହୋଇଥିଲା? କେବେ କେଉଁଠାରେ ହେଇଥିଲା? ଯେଉଁଟାକି 1903 ମସିହା ଡିସେମ୍ବର 30 ଓ 31 ତାରିଖରେ କଟକଠାରେ ହୋଇଥିଲା। କେବେ ହେଇଥିଲା ନା 1903 ମସିହାରେ ହେଇଥିଲା। କେଉଁଠାରେ ହେଇଥିଲା ନା କଟକରେ ହେଇଥିଲା। Correct answer option number D. କ'ଣ ହେଇଥିଲା ନା ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଥିଲା। ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 18, କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? କିଏ ଥିଲେ? ଯିଏକି Biswanath Kar. Correct answer option number B. Question number 19, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ପ୍ରଥମ ବିଧାନସଭାର ଆସନ ସଂଖ୍ୟା କେତେ ଥିଲା? ଯେଉଁଟା option number C 60। Question number 20, 1947 June 27 ତାରିଖରେ ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ନୂତନ ବିଭାଗ ସୃଷ୍ଟି କଲା ପରେ କିଏ ଏହାର ଶାସନ ସଚିବ ହୋଇଥିଲେ? କିଏ ହେଇଥିଲେ? ଯିଏକି V P Menon. Correct answer option number C. କ'ଣ ନା ଭିପି ମେନନ୍। କ୍ୱେଶ୍ଚନ୍ ନମ୍ବର 21, ସଂସ୍କୃତି ଶିକ୍ଷାର ତଦାରଖ ଓ ବିକାଶ ପାଇଁ ସରକାର କେବେ ଓ କେଉଁଠାରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା କଲେ? କେବେ କଲେ? 2000 ମସିହା Bhubaneswar. Correct answer option number C. Question number 22, ଓଡ଼ିଶାରେ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଚାଷ କେନ୍ଦ୍ର କେଉଁଠାରେ ଅବସ୍ଥିତ? କେଉଁଠାରେ ନା Kaushalyagang. Correct answer option number A, କୌଶଲ୍ୟାଗଙ୍ଗଠାରେ। Question number 23, ବିଂଶ ଶତାବ୍ଦୀରେ ଓଡ଼ିଶାରେ ଗଞ୍ଜାମ ଜିଲ୍ଲାର ଋଷିକୁଲା ନଦୀ କୂଳରେ କେଉଁ ଶିଳ୍ପ ପ୍ରତିଷ୍ଠିତ ହୋଇଥିଲା? କେଉଁ ଶିଳ୍ପ? ଯେଉଁଟାକି ରସାୟନ କାରଖାନା। Correct answer option number D. Question number 24, ନିମ୍ନ ମଧ୍ୟରୁ କେଉଁଟି ଜାତୀୟ ରାଜପଥ 18 ବା 18? କେଉଁଟା ନା ଯେଉଁଟାକି Jharpokharia Baripada Baleswar 80 kilometre. Correct answer option number B. ଜାତୀୟ ରାଜପଥ 18 କେଉଁଟାକୁ କୁହାହେଉଛି ନା Jharpokharia Baripada Baleswar 80 kilometre. Question number 25, ନିମ୍ନୋକ୍ତ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଅଛି? କେଉଁ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ? ଯେଉଁଟାକି କରେକ୍ଟ ଆନ୍ସର୍ ଦିଲ୍ଲୀ ଆଉ କ'ଣ ନା Jammu Kashmir. Correct answer option number A, 1 ଆଉ 2। କେଉଁଟା ନା ଦିଲ୍ଲୀ ଆଉ କ'ଣ ନା ଜାମ୍ମୁ କାଶ୍ମୀର। କ'ଣ କରାହେଇଛି ନା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଅଛି। ଏବେ ଆମେ ଭୂଗୋଳରେ 25ଟି କ୍ୱେଶ୍ଚନ୍ ଦେଖିବା। 2025ରେ ଆସିଥିବା ଭୂଗୋଳରେ 25ଟି କ୍ୱେଶ୍ଚନ୍ ଦେଖିବା। ଥିଲା କ'ଣ? କ୍ୱେଶ୍ଚନ୍ ନମ୍ବର 26, ପ୍ରତିବର୍ଷ କେଉଁ ଦିନଟି ବିଶ୍ୱ ଖାଉଟି ଦିବସ ରୂପେ ପାଳିତ ହୋଇଥାଏ? କେତେ କେଉଁ ଦିନଟାକୁ ବିଶ୍ୱ ଖାଉଟି ଦିବସ ରୂପେ ପାଳିତ କରାହୋଇଥାଏ? ଯେଉଁଟାକି ମାର୍ଚ୍ଚ 15। ମାର୍ଚ୍ଚ 15କୁ କ'ଣ ଭାବରେ ପାଳନ କରାହେଉଛି ନା ବିଶ୍ୱ ଖାଉଟି ଦିବସ। ବୁଝିପାରିଲେ? କ୍ୱେଶ୍ଚନ୍ ନମ୍ବର 27, ନିମ୍ନୋକ୍ତ କେଉଁ ଦେଶରେ ହେକ୍ଟର ପିଛା ଧାନ ଉତ୍ପାଦନ ସର୍ବନିମ୍ନ? କେଉଁ ଦେଶରେ? ଯେଉଁଟାକି ଯୁକ୍ତରାଷ୍ଟ୍ର America. Correct answer option number D. କ'ଣ ପଚାରିଛି ନା କେଉଁ ଦେଶରେ ହେକ୍ଟର ପିଛା ଧାନ ଉତ୍ପାଦନ ସବୁଠୁ କମ୍ କେଉଁଠି ନା ଯୁକ୍ତରାଷ୍ଟ୍ର ଆମେରିକା। କ୍ୱେଶ୍ଚନ୍ ନମ୍ବର 28, ନିମ୍ନୋକ୍ତ କେଉଁ କ୍ଷେତ୍ରରେ ପ୍ରଚ୍ଛନ୍ନ ବେକାରୀ ଦେଖାଯାଏ? କେଉଁ କ୍ଷେତ୍ରରେ? ଯେଉଁଟାକି କୃଷି କ୍ଷେତ୍ରରେ। କୃଷି କ୍ଷେତ୍ରରେ କ'ଣ ନା ପ୍ରଚ୍ଛନ୍ନ ବେକାରୀ ଦେଖାଯାଏ। Correct answer option number B. Question number 29, ଉଦ୍ୟୋଗ ସୃଷ୍ଟି କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ? କ'ଣ ବୋଲି କୁହାଯାଏ ନା ଔଦ୍ୟୋଗିକ ବୋଲି କୁହାଯାଏ। Correct answer option number C. Question number 30, Odisha ସରକାର କେଉଁ ମସିହାରେ ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଶୁଭାରମ୍ଭ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଛନ୍ତି? କେଉଁ ମସିହାରେ? ଯେଉଁଟାକି 2016 ମସିହାରେ କ'ଣ କରିଛନ୍ତି ନା ରାଜ୍ୟକୁ ଶିଳ୍ପ ସମୃଦ୍ଧ କରିବା ପାଇଁ ଶୁଭାରମ୍ଭ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିଛନ୍ତି। କେତେ ମସିହାରେ ନା 2016 ମସିହାରେ। Correct answer option number A. Question number 31, ଶୀଘ୍ର ପଚି ସଢ଼ି ଯାଉଥିବା ଦ୍ରବ୍ୟଗୁଡ଼ିକର ପରିବହନ ପାଇଁ କେଉଁ ମାଧ୍ୟମଟି ଅଧିକ କାର୍ଯ୍ୟକ୍ଷମ? କେଉଁଟା? ଯେଉଁଟାକି ସଡ଼କ ପଥ। Correct answer option number A. ଏଠି ସଡ଼କ ପଥ ନା ଆକାଶ ପଥ ହେବ କେଉଁଟା ସେଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ସଡ଼କ ପଥ ସେ କ'ଣ ପଚାରିଛି? ଶୀଘ୍ର ପଚି ସଢ଼ି ଯାଉଥିବା ଦ୍ରବ୍ୟଗୁଡ଼ିକର ପରିବହନ ପାଇଁ କେଉଁ ମାଧ୍ୟମଟି ଅଧିକ କାର୍ଯ୍ୟକ୍ଷମ? ଯେଉଁଟାକି ସଡ଼କ ପଥ। Correct answer option number A. Question number 32, ନିମ୍ନୋକ୍ତ କେତେ ନମ୍ବର ଜାତୀୟ ରାଜପଥଟି ଦୀର୍ଘତମ ଅଟେ? କେତେ ନମ୍ବର? ଯେଉଁଟାକି 44 number. Correct answer option number B. Question number 33, ବିଶ୍ୱ ପାଣିପାଗ ସଂସ୍ଥାର ରିପୋର୍ଟ ଅନୁଯାୟୀ ନିମ୍ନୋକ୍ତ କେଉଁ ମସିହାରେ ବିଶ୍ୱରେ ସବୁଠାରୁ ଅଧିକ ତାପପ୍ରବାହ ହୋଇଥିଲା? କେଉଁ ମସିହାରେ? ଯେଉଁଟାକି 2002 ମସିହାରେ। Correct answer option number D. Question number 34, ନିମ୍ନୋକ୍ତ କେଉଁ ବାତ୍ୟାଟି ଉତ୍ତର ଓଡ଼ିଶାର 2020 ମସିହା ମେ ମାସରେ କ'ଣ ହେଇଥିଲା? ମେ ମାସରେ ହୋଇଥିଲା କେଉଁ ବାତ୍ୟାଟି? ଯେଉଁଟାକି ଅମ୍ପାନ। ଅମ୍ପାନ କ'ଣ ହେଇଥିଲା? ଅମ୍ପାନଟା 2020 ମସିହା ମେ ମାସରେ ହୋଇଥିଲା। Correct answer option number D. Question number 35, କେଉଁଟି ଅର୍ଥନିବେଶ ଯୋଜନାର ଅନ୍ତର୍ଗତ ନୁହଁ? କେଉଁଟା ନୁହଁ? ଯେଉଁଟାକି SEBI. Correct answer option number B, SEBI. Question number 36, କେଉଁ ସମ୍ବଳଟି ବିକାଶ ସ୍ତର ଅନୁସାରେ ଗ୍ରହଣଯୋଗ୍ୟ ନୁହେଁ? କେଉଁ ସମ୍ବଳଟି? ଯେଉଁଟାକି ବ୍ୟକ୍ତିଗତ। ବ୍ୟକ୍ତିଗତ ସମ୍ବଳଟି ବିକାଶ ସ୍ତର ଅନୁସାରେ କ'ଣ ନା ଗ୍ରହଣଯୋଗ୍ୟ ନୁହଁ। ସବୁବେଳେ ସମସ୍ତେ ଜାଣିଥିବେ ଗଚ୍ଛିତ, ସମ୍ବଳ ଭଣ୍ଡାର, ସଂରକ୍ଷିତ, ବ୍ୟକ୍ତିଗତ ଶୁଣିଛନ୍ତି, ତାହେଲେ ସେଟା କ'ଣ ସମ୍ବଳ ବିକାଶ ସ୍ତର ଅନୁସାରେ ସେଟା କ'ଣ ନା ଗ୍ରହଣଯୋଗ୍ୟ ନୁହେଁ। କ୍ୱେଶ୍ଚନ୍ ନମ୍ବର 37, ଭାରତରେ କେଉଁ ରାଜ୍ୟରେ ଥିବା ସର୍ବାଧିକ ଚାରଣ ଭୂମିରେ ମୁଖ୍ୟତଃ ପଶୁପାଳନ କରାଯାଏ? କେଉଁ ରାଜ୍ୟରେ? ଯେଉଁଟାକି option number C, Himachal Pradesh. Himachal ପ୍ରଦେଶରେ କ'ଣ ହୁଏ ନା ସର୍ବାଧିକ ଚାରଣ ଭୂମିରେ ମୁଖ୍ୟତଃ ପଶୁପାଳନ କରାଯାଏ। Correct answer option number C. Question number 38, ନିମ୍ନୋକ୍ତ କେଉଁ ଦୁଇଟି ରାଜ୍ୟରେ ଚୋଷ ଦୁର୍ଗମ ଭୂମି ଦେଖାଯାଏ କେଉଁ ଦୁଇଟି ରାଜ୍ୟରେ? ଗୋଟେ ହେଲା ଉତ୍ତରପ୍ରଦେଶ, ଆଉ ଗୋଟେ ହେଲା ହରିୟାଣା, option number D. Question number 39, କେଉଁ ପ୍ରକାର ଅରଣ୍ୟକୁ ଦକ୍ଷିଣ ଭାରତରେ ସ୍ଥାନୀୟ ଭାବେ ସୋଲାସ କୁହାଯାଏ? କେଉଁ ପ୍ରକାର ଅରଣ୍ୟକୁ? ଯେଉଁଟାକି ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟକୁ। ନାତିଶୀତୋଷ୍ଣ ପାର୍ବତ୍ୟ ଅରଣ୍ୟକୁ କ'ଣ କୁହାଯାଏ ନା ଦକ୍ଷିଣ ଭାରତରେ ସ୍ଥାନୀୟ ଭାବେ ସୋଲାସ ବୋଲି କୁହାଯାଏ। Correct answer option number B. Question number 40, ଦକ୍ଷିଣ ଭାରତରେ ଦେଖାଯାଉଥିବା ସିଂହ ଲାଞ୍ଜ ବିଶିଷ୍ଟ ହନୁମାଙ୍କଡ଼ ନିମ୍ନୋକ୍ତ କେଉଁ ଜାତିର ପ୍ରାଣୀ? କେଉଁ ଜାତିର ପ୍ରାଣୀ? ଯେଉଁଟାକି ବିପଦଗ୍ରସ୍ତ ଜାତି। Correct answer option number B। କ'ଣ ନା ବିପଦଗ୍ରସ୍ତ ଜାତି। କ୍ୱେଶ୍ଚନ୍ ନମ୍ବର 41, ରାଜ୍ୟ ଓ ଆଣବିକ ଶକ୍ତି କେନ୍ଦ୍ର ମଧ୍ୟରେ ଥିବା ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? ସେ କ'ଣ ପଚାରିଛି? ରାଜ୍ୟ ଆଉ ଆଣବିକ ଶକ୍ତି କେନ୍ଦ୍ର ମଧ୍ୟରେ ଥିବା ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହଁ? କେଉଁଟା ଠିକ୍ ନୁହଁ? ମହାରାଷ୍ଟ୍ର ସହିତ ଜୈତାପୁର, ନା ଗୁଜୁରାଟ ସହିତ କାକ୍ରାପରା, ନା ତାମିଲନାଡ଼ୁ ସହିତ ରାୟତଫଟା, ନା କର୍ଣ୍ଣାଟକ ସହିତ କାଇଗା? କେଉଁଟା ନା ଯେଉଁଟାକି ମହାରାଷ୍ଟ୍ର ସହିତ ଜୈତାପୁର। Correct answer option number A. Question number 42, କେଉଁ ପ୍ରକାର କୃଷି ଜନସଂଖ୍ୟା କମ୍ ଓ ଅଧିକ ଚାଷ ଉପଯୋଗୀ ଜମି ଥିବା ବିସ୍ତୃତ ଅଞ୍ଚଳରେ କରାଯାଏ? କେଉଁ ପ୍ରକାର କୃଷି ଜନସଂଖ୍ୟା କମ୍ ଆଉ ଅଧିକ ଚାଷ ଉପଯୋଗୀ ଜମି ଥିବା ବିସ୍ତୃତ ଅଞ୍ଚଳରେ କରାଯାଏ? କେଉଁ ପ୍ରକାର? ଯେଉଁଟାକି ସଘନ। Correct answer option number A, ସଘନ। କ୍ୱେଶ୍ଚନ୍ ନମ୍ବର 43, ରାଜ୍ୟ ଓ ଫଳ ଉତ୍ପାଦନର ସମ୍ପର୍କ ଦୃଷ୍ଟିରୁ କେଉଁ ଯୋଡ଼ିଟି ଠିକ୍ ନୁହେଁ? କେଉଁଟା ଠିକ୍ ନୁହଁ? ତାମିଲନାଡ଼ୁ ଆଉ ଲିଚୁ। Correct answer option number A. Question number 44, ଭାରତରେ ଆଧୁନିକ ଲୌହ ଶିଳ୍ପର ଭିତ୍ତିପ୍ରସ୍ତର ନିମ୍ନୋକ୍ତ କେଉଁଠାରେ ସ୍ଥାପିତ ହୋଇଥିଲା? କେଉଁଠାରେ ହୋଇଥିଲା? ଯେଉଁଟା correct answer option number A, Jamshedpur.